चली आसिबा घटना को गुरुतर सह निया जाइछि। मुख्यमंत्री कार्केट रे एबे रही पारंती महिला पुलिस रहिबा नै तर्जमा करा जाउछि। गतकाली भुवनेश्वर असुलगढ़ रे हठात मुख्यमंत्री कार्केट आग को जने महिला चली आसथिले, जहाँ को नै पुलिस होइथिला नाकेदम। गतकाली अपराह्न रे भुवनेश्वर उपकंठरे एक कार्यक्रम सारी फेरुथिले मुख्यमंत्री मोहन चरण माझी। समय प्राय 5:30 मुख्यमंत्री कार्केट असुलगढ़ ब्रिज तल दे अतिक्रम करुथिबा बेले हठात जने मध्यवयस्क महिला ब्रिज तल गोलेई रे रास्ता अतिक्रम करी कार्केट आग को माड़ी आसथिले। कार्केट रे आसुथिबा एक कार आग को माड़ी आसथिले महिला जनक। सौभाग्यवशतः कौनसी अघटन घटिबा पूर्वरु कार ड्राइवर ब्रेक लगाई देथिले। पछक पछ कार्केट रे आसुथिबा सबु गाड़ी अटकी जाइथिला। आउ पुलिस अधिकारी माने गाड़ी बाहरी रास्ता को चली आसते, जेहेतु ट्राफिक दायित्व रे कौन से महिला पुलिस नथिले, तेणु महिला जनक नियंत्रण करि पारि नथिले पुरुष पुलिस कर्मी। किसी समय पर सेठार सृष्टि होइतिला हाइड्रामा एवं महिला पुलिस कर्मचारी पहुंचीथिले। परिस्थिति नियंत्रण हेबा परे मुख्यमंत्री कार्केट आग को बढ़िथिला। काहेकि महिला जनक एपरी आचरण कले ताकु नै तनाघना चलीछि। घटना को अधिक तदंत करुछि पुलिस। काहेकि एपरी महिला जनक आचरण कले कार्केट रे महिला पुलिस रखिबा नै वर्तमान तर्जमा करा जाउछि। सहयोगी दीपक अच्छे समस्त फोन लाइन रे। दीपक, पूरा घटना घटिला कोन? महिला जनक कोन पई हठात एमिति आचरण कले? ସେଠାରେ ପୋଲିସ ପକ୍ଷରୁ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ କାର୍କେଟ ଯିବ ସେଥିପାଇଁ ରାସ୍ତା ସିଲ୍ କରିଦିଆଯାଇଥିଲା। କିନ୍ତୁ ଏହି ସମୟରେ ଜଣେ ମହିଳା ହଠାତ୍ କାର୍କେଟ ଭିତରକୁ ଚାଲି ଆସିଥିଲେ ଏବଂ ପାଖାପାଖି 3-4 ମିନିଟ୍ ଧରି କାର୍କେଟ ସମ୍ମୁଖରେ ଛିଡ଼ା ହୋଇଥିଲେ ଏବଂ ପୋଲିସ ଯେଉଁମାନେ ଥିଲେ ଉପସ୍ଥିତ ପୋଲିସ ସେମାନଙ୍କ ସହିତ ବଚସା କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ପୋଲିସ ଆସି ସମ୍ପୃକ୍ତ ମହିଳାଙ୍କୁ କାବୁ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ କାର୍କେଟ ସିଧାସଳଖ ଯାଇଥିଲା। କିନ୍ତୁ କଥା ହଉଛି ଯେ କାହିଁକି ହଠାତ୍ ମହିଳା ଜଣକ ଭିତରକୁ ପ୍ରବେଶ କଲେ, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କମିଶନର ପୁଲିସ ସେ ଦିଗ ନେଇ ତନାଘନା ଆରମ୍ଭ କରିଛି ଏବଂ ଯୋଉ ସୁରକ୍ଷାକର୍ମୀମାନେ ଥିଲେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଭେଦ କଲେ ସେସବୁ ଦିଗ ନେଇ ପୁଲିସ ଏବେ ଖୋଲତାଡ଼ ଆରମ୍ଭ କରୁଛି। କିନ୍ତୁ କଥା ହଉଛି ଏହି ଘଟଣା ପରେ କୋଉଠି ନା କୋଉଠି କମିଶନର ପୁଲିସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଯିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। କାହିଁକି ନା ଯାହା ସୂଚନା ମିଳୁଛି ଏ ଘଟଣାକୁ ଗୁରୁତର ସହ ନେଇଛି କମିଶନର ପୁଲିସ ଏବଂ ବିଶେଷ କରି ଯେହେତୁ ସେହି ସ୍ଥାନରେ କୌଣସି ମହିଳା କର୍ମଚାରୀ କିମ୍ବା ମହିଳା ପୁଲିସ କର୍ମଚାରୀ ନଥିଲେ, ଯାହାଫଳରେ ସମ୍ପୃକ୍ତ ମହିଳାଙ୍କୁ ଅଟକାଇବାକୁ କାହାର ସାହସ ନଥିଲା। ତେଣୁ ଆଗାମୀ ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍କେଟ ଯିବ ସେହି ସମୟରେ କାର୍କେଟରେ ମହିଳା ପୁଲିସ କର୍ମଚାରୀ ମୁତୟନ ହେବେ, ତା ସହିତ ଯୋଉ ସବୁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ଯିବେ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି ସେସବୁ ସ୍ଥାନ ମାନଙ୍କରେ ମଧ୍ୟ ମହିଳା ପୁଲିସ କର୍ମଚାରୀଙ୍କୁ ମୁତୟନ କରାଯିବ ବୋଲି ଯାହା ଗୋଟିଏ ସୂଚନା ମିଳିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କମିଶନର ମଧ୍ୟ ଏହି ଦିଗ ନେଇ ସ୍ପଷ୍ଟ କରିବେ ଯେ କରୁଛି କି ମହିଳା ଜଣକ ହୁଏତ କୋଉ କଥାକୁ ନେଇକି ଯୁକ୍ତି ମଧ୍ୟ କରିଛନ୍ତି ପୋଲିସ କର୍ମଚାରୀଙ୍କ ସହ। କିନ୍ତୁ ମହିଳା ଜଣକ କିଏ, କାହିଁକି ହଠାତ୍ ଏମିତି ଗୋଟେ ଆଚରଣ କଲେ, ତାଙ୍କ ସମ୍ପର୍କିତ କିଛି ତଥ୍ୟ ଆସିଛି କି ସାମ୍ନାକୁ? ଦେଖନ୍ତୁ, ସମ୍ପୃକ୍ତ ମହିଳାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ମହିଳା ଜଣକ କିଏ, କାହିଁକି ସେ ଏଭଳି ବଚସା କରୁଥିଲେ ଏବଂ ହଠାତ୍ କାହିଁକି ସେ କାର୍କେଟ ଭିତରକୁ ଚାଲି ଆସିଲେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ ଦିଗ ନେଇ ଯଦିଓ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ ଏପର୍ଯ୍ୟନ୍ତ ମହିଳାଙ୍କର ମଧ୍ୟ କୌଣସି ପରିଚୟ ମିଳିପାରି ନାହିଁ। କାହିଁକି ନା ଘଟଣା ପରେ ପରେ ମହିଳାଙ୍କୁ ଯଦିଓ ପୋଲିସ ବୁଝାସୁଝା କରି ଛାଡ଼ି ଦେଇଛି, କିନ୍ତୁ ମହିଳାଙ୍କର ଘର କେଉଁଠି, କାହିଁକି ସେ ଏମିତି କଲେ, ସେ ଦିଗ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆଚ୍ଛା, ଏମିତି ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, ସୁରକ୍ଷା ବ୍ୟବସ୍ଥା ତ ନିହାତି ଭାବରେ ବଢ଼ାଯିବାର ଆବଶ୍ୟକତା ରହିଛି। କାହିଁକିନା ବହୁତ ସ୍ଥାନରେ ଆମେ ଦେଖିଛୁ ଦୁଇ ସାଇଡ୍ରେ କେବଳ ଲୋକଙ୍କୁ ନିୟନ୍ତ୍ରିତ କରିବା ପାଇଁ କିଛି ଟ୍ରାଫିକ୍ ପୋଲିସ ହିଁ ଥାନ୍ତି ଏବଂ ଟ୍ରାଫିକ୍ ପୋଲିସ ହୁଏତ ସଫିସିଏଣ୍ଟ ନଥାଇ ପାରନ୍ତି ଏବଂ ତା ସହିତ ମହିଳା ଟ୍ରାଫିକ୍ ପୋଲିସଙ୍କର ବି ଆବଶ୍ୟକତା ରହୁଛି। ନିହାତି ଭାବରେ ଗତକାଲି ଯୋଉଠି ଘଟଣା ଘଟିଲା, ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଯୋଉ ଭିଜୁଆଲ ରହିଛି, ସେଠି କେହି ବି ମହିଳା ପୋଲିସ କର୍ମଚାରୀ ନଥିଲେ। ଯଦି ମହିଳା ପୋଲିସ କର୍ମଚାରୀ ଥାନ୍ତେ ହୁଏତ ମହିଳାଙ୍କୁ ଆଗକୁ ଯିବାକୁ ଦେଇନଥାନ୍ତେ, କାହିଁକି ନା ଯେହେତୁ ପୁରୁଷ ପୋଲିସ ଅଫିସର ଥିଲେ କିମ୍ବା କର୍ମଚାରୀ ଥିଲେ ସେମାନେ ମହିଳାଙ୍କୁ ଧରିବାକୁ ସାହସ କଲେ ନାହିଁ। ତେଣୁ କିଛି ସମୟ ପରେ ଦୁଇ ଜଣ ମହିଳା ପୋଲିସ କର୍ମଚାରୀ ଆସିଲେ, ମହିଳାକୁ ସାଇଡ୍ କରି କିମ୍ବା ବାହାରକୁ ନେଇ ଆସିଲେ। ତେଣୁ କୋଉଠି ନା କୋଉଠି ଏ ଘଟଣା ପରେ କମିଶନର ପୁଲିସ ପୁରା ଘଟଣାକୁ ଗୁରୁତର ସହ ନେଇଛି। ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯିବ, ବିଶେଷ କରି ମହିଳା ପୁଲିସ କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯିବ। ବିଶେଷ କରି ଯେଉଁ ସବୁ ସ୍ଥାନମାନଙ୍କ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେସବୁ ସ୍ଥାନ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍କେଟରେ ମଧ୍ୟ ମହିଳା ପୁଲିସ କର୍ମଚାରୀ ମୁତୟନ ହେବେ ବୋଲି ଯାହା ଗୋଟିଏ ଖବର ମିଳିଛି।